ବର୍ଜୁ ଭାଇ, ସେଦିନ ଦିନରେ ଆମେ ବନେଇଦେଲେ ପୁରୀ, ଚଣା, ଭଲ ମନ୍ଦ ବିଭିନ୍ନ ପ୍ରକାର ତରକାରୀ। ଆଜି ସନ୍ଧ୍ୟାବେଳ ହେଉଛି ବରା ଆଉ ଖଟା। ଯେଉଁ ଖଟା ତେନ୍ତୁଲି, ଏଇଟା ତେନ୍ତୁଲି ଖଟା ନା ନା କହୁଥିଲେ ତେନ୍ତୁଲି। ତ ସନ୍ଧ୍ୟାର ଟିଫିନ୍ ଟିକେ ଅଲଗା ଆଉ ସକାଳର ଅଲଗା। ହଁ। ସକାଳ ଟିଫିନ୍ ଅଲଗା, ସକାଳ ଇଏ ଟିଫିନ୍ ଅଲଗା, ଅଲଗା ଟିଫିନ୍। ଆଚ୍ଛା, ନାଇଁ, ଏବେ ଆମ ମନେ ପଡ଼ିଲା। ମୁଁ କହିଲି, ନାଇଁ, ଆଜି ସନ୍ଧ୍ୟାବେଳ ଟିକେ ଲୋକ କହିଲେ କ'ଣ ଅଛି, କେମିତିଆ ଟିକେ କୁହ। ମୁଁ କହିଲି ପିଆଜି ଅଛି। ପିଆଜି। ଆଚ୍ଛା, ଆଉ ତା ସାଙ୍ଗେ ଘୁଗୁନି। ଘୁଗୁନି, ପିଆଜ ତା ଦେହରେ ଏକ୍ସଟ୍ରା ଦିଆହବ, ଖଟା ଦିଆହବ, ଲଙ୍କା ବି ଦିଆହବ। ପିଆଜ, ତାପରେ ଏଇଟା ହେଉଛି ଆମର ଖଟା। ହଁ, ଏଇ ଲଙ୍କା ତା ଦେହରେ ସବୁ ଦିଆ ହେଇକିନା ଦିଆହବ, ଏଇ ଗାଉଁଲି ଯେମିତି। ଆଚ୍ଛା, ଯିଏ ହେଉଛି ଆମ ବର୍ଜୁ ଭାଇ, ଲୋକେସନ୍ ସେଇ ଗୋଟା। ତା ଲୋକେସନ୍ ହେଉଛି, ଏଇ ଦେଖ ଭାଇ ଆସିଲେ। ଲୋକେସନ୍ କୋଉଠି? କଲେଜ ଛକ। କଲେଜ ଛକ। ରାଣିହାଟ କଲେଜ ଛକ ମଝିରେ ଯୋଉଠି ଅମ୍ବର ହୋଟେଲ, ତା ସାଇଡ୍ ବର୍ଜୁ ଭାଇଙ୍କ ଦୋକାନ। ଇଏ ଆଜିକା ଦୋକାନ ନୁହେଁ, ଇଏ ହେଲାଣି ବର୍ଜୁ ପୂଜା ହଁ 30 30। 30 ବର୍ଷର ଦୋକାନ କାହାଣୀ, 30 ବର୍ଷ। ଟିଫିନ୍ ଯିଏ ଖାଇଛି, ସେ 100 କିଲୋମିଟର ଦୂର ଆସିବ, କହିବ ନାହିଁ, ମୋ 200 200 ଟଙ୍କା ତେଲ ଯାଉ ପଛେ, ମୁଁ ବର୍ଜୁଭାଇର ଖାଇବାକୁ ଯିବି ନା। କ'ଣ କହୁଛୁ? ହଁ। ହେଁ? ତମେ ଖୁସି ତ ନା ନାଇଁ? ଖୁସି। ତମେ ଖୁସି? ହେଁ? ଇଏ ଆସିଲା ଆମର ବରା, ତା ଦେହରେ ଖଟା, ତାପରେ ପିଆଜି, ଘୁଗୁନି, ତା ସାଙ୍ଗରେ ଗୋଟେ ପିଆଜ ବି ଅଛି। ପିଆଜି ଅଛି, ତାପରେ ଲଙ୍କା ବି ଗୋଟେ ଥୁଆ ହେଇଛି। ତା ଦେହରେ ଗୋଟେ ଲଙ୍କା ବି ଥୁଆ ହେଇଛି। ଏସବୁ ଖାଇଲେ ମନ ରହିବ। ଇଏ ହେଲା ବର୍ଜୁ ଭାଇ। ଦିଅ ବର୍ଜୁ ଭାଇଠୁ। ଭାଇ, କେତେ ବର୍ଷ ଖାଇଲେଣି? 7 ବର୍ଷ। 7 ବର୍ଷ। କେମିତି କ'ଣ ଟେଷ୍ଟ? ଟେଷ୍ଟ ସାଙ୍ଗରେ ତାଙ୍କର ଯେଉଁ କଥାର ଶୈଳୀ, ଲୋକଙ୍କୁ ଯେଉଁ ଭଳି ସମ୍ମାନ, ସେଇଟା ବହୁତ ଖୁସି ଲାଗେ। କେଉଁଠି ଘର ଆପଣ? ମାଛ ବଜାର। ମାଛ ଯାଉ, ମାଛ ବଜାରରୁ ଆପଣ ଆସିଛନ୍ତି ଆମ ରାଣିହାଟ, ମାନେ ଅମ୍ବର ସାଇଡ଼୍ରେ ବର୍ଜୁ ଭାଇ ଯେଉଁ ଅଛନ୍ତି, ଭଲ ଖାଇବା ଦିଅନ୍ତି, ସେଥିପାଇଁ ବୁଲି ବୁଲି ଖାଉ। ଆରେ, କଟିକିଆ ଲୋକ ବୁଲି ବୁଲି ଖାଆନ୍ତି। ବାସ୍। ହଁ ନା ନାଇଁ? ଆଜ୍ଞା। ବର୍ଜୁ ଭାଇର କ'ଣ କେମିତି ଟେଷ୍ଟ? ବର୍ଜୁଭାଇର ଜିନିଷ ତ ୟୁନିକ୍ ଜିନିଷ। ଆମେ 12-13 ବର୍ଷ ହେଲାଣି ଏଠି ଖାଇ ଆଇଛୁ। ଆଉ ସଲିଡ୍ ସଲିଡ୍ ଜିନିଷ। ଆଉ ଚାଖଣା ସାଙ୍ଗରେ ଯୋଉ ଖଟାଟା ଦିଅନ୍ତି, ପାଟିରୁ ନାଳ ବୋହିଲା ଭଳିଆ ଲାଗେ। ସେଟା ତେନ୍ତୁଲି ଖଟା। ହଁ, ତେନ୍ତୁଲି ଖଟା, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ଲୁଣରେ ମଡେଇକି ଦେବେ, ଖାଇବାର ଯୋଉ ଟେଷ୍ଟ, ଭାଇ ଜାଣିଥାଅ, କଣ କହିବା। ଜୟ ଜଗନ୍ନାଥ।